ନିର୍ଯାତନା ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲୁଛି ଏବଂ ଓଡ଼ିଶାରେ ଶାସନ କରୁଥିବା ବିଜୁ ଜନତା ଦଳ ସରକାର ଏଥିରେ ଭାଗିଦାର ବୋଲି ବାରମ୍ବାର ପ୍ରମାଣିତ ହେଉଛି। ଗତକାଲି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ପ୍ରତିନିଧି ଦଳ ନର୍ସ ନିହାରିକା ପାତ୍ରର ବାପଘର, ତାପରେ ବିଲୁଆଖାଇ ନଦୀପଠା, ତାପରେ ସେ ଝିଅ ଯେଉଁଠି ଚାକିରି କରୁଥିଲା MM ମେଡିକେୟାର ଏବଂ ସର୍ବଶେଷରେ DG ଅଫିସ, ଏଇ ଚାରୋଟି ଜାଗା ଯାଇକିରି ଆମେ ପରିଦର୍ଶନ କରି ତଥ୍ୟ ପ୍ରମାଣ ଯୋଗାଡ଼ କରି ସମସ୍ତଙ୍କ ସାଙ୍ଗେ କଥା ହେଇକି ଯାହା ଅନୁଭବ କଲୁ ଯେ ଓଡ଼ିଶାରେ ମହିଳାମାନେ ଯେତେବେଳେ ଆର୍ତ୍ତଚିତ୍କାର ଛାଡ଼ୁଛନ୍ତି, ଯେତେବେଳେ ସହାୟତା ଲାଗି ହାତ ବଢ଼ଉଛନ୍ତି, ଯେତେବେଳେ ସହାୟତା ମାଗୁଛନ୍ତି, ସେତେବେଳେ ପ୍ରଶାସନ ପୋଲିସ ନୀରବ ରହୁଛି ଏବଂ ଅନେକ ସମୟରେ ପ୍ରତାରଣା ମଧ୍ୟ କରୁଛନ୍ତି। ନିହାରିକାର ଘଟଣା ପ୍ରଥମ ନୁହେଁ, ୟା ପୂର୍ବରୁ ଆପଣମାନେ ଦେଖିଥିବେ କେଉଁଭଳି ଭାବରେ ଇତିଶ୍ରୀ ତା ଉପରେ ଯେଉଁ ନିର୍ଯାତନା ହେଉଥିଲା, ସିଏ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚିଲା କିନ୍ତୁ ମୁଖ୍ୟମନ୍ତ୍ରୀ ବି ତା କଥା ଶୁଣିଲେନି। ଏଇଟା ସିଏ ତାର ମୃତ୍ୟୁକାଳୀନ ଜମାନବନ୍ଦୀରେ ବି ଉଲ୍ଲେଖ କରିଥିଲା। କୁନ୍ଦୁଲି ପୀଡ଼ିତା ସେ ଝିଅ ଉପରେ ଯେଉଁ ଅତ୍ୟାଚାର ହେଲା ଅକ୍ଟୋବର ମାସରେ ଏବଂ ତା ପରବର୍ତ୍ତୀ କାଳରେ ବିଭିନ୍ନ ସମୟରେ ସେ ପୋଲିସ ପ୍ରଶାସନ ସମସ୍ତଙ୍କ ପାଖକୁ ଗଲା କିନ୍ତୁ କେହି ତା କଥା ଶୁଣିଲେନି। ଶେଷକୁ ସିଏ 5 ମାସ ପରେ ଜାନୁଆରୀ ମାସରେ ସେ ଆତ୍ମହତ୍ୟା କଲା। ଏମିତି ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି, ଯେଉଁଠି ଅପରାଧ ତ ହେଉଛି କିନ୍ତୁ ଅପରାଧ ପରେ ଯେଉଁ ମୂଳ ଦାୟିତ୍ୱ ପୋଲିସର ରହୁଛି, ପ୍ରଶାସନର ରହୁଛି, ସେ ଦାୟିତ୍ୱ ନା ପୋଲିସ କରୁଛି ନା ପ୍ରଶାସନ କରୁଛି। ନିହାରିକା ଘଟଣାରେ 8 ତାରିଖ ଦିନ ନିହାରିକା ନିଖୋଜ ହେଲା ଏବଂ 8 ତାରିଖ ରାତି ସୁଦ୍ଧା ଯେଉଁମାନେ ସେଇ ହସ୍ପିଟାଲର କର୍ତ୍ତୃପକ୍ଷ MM ମେଡିକାଲର କର୍ତ୍ତୃପକ୍ଷ ତାଙ୍କ ପ୍ରୋପ୍ରାଇଟର ଏମାନେ ନିହାରିକାର ଘର ପରିବାର ଲୋକ ସେ ଯେଉଁ ପୁଅ ଯାହା ସାଙ୍ଗେ ସେ ଯାଇଥିଲା ସମସ୍ତଙ୍କୁ ଯୋଗାଯୋଗ କଲେ ଏବଂ 9 ତାରିଖ ସକାଳୁ ମଧୁପାଟଣା ଥାନାରେ FIR ଦେଲେ। 9 ତାରିଖ ଦିନ FIR ଦିଆଗଲା ଏବଂ 9 ତାରିଖ ଦିନ ହିଁ MM ମେଡିକେୟାରର ଯିଏ ପ୍ରୋପ୍ରାଇଟର ରହିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ତାଙ୍କ ଧର୍ମପତ୍ନୀ ଯିଏ ନିଜେ ସ୍ୱୟଂ ଜଣେ ଡାକ୍ତର ସେଇ MM ମେଡିକେୟାରରେ, ସିଏ ଯାଇକିରି ମଧୁପାଟଣା IIC ପର୍ସନାଲି ବ୍ୟକ୍ତିଗତ ଭାବେ ଭେଟି କହିଲେ ଯେ ୟାକୁ କ୍ୟାଜୁଆଲି ନିଅନ୍ତୁନି, ଇଏ ସାଧାରଣ ମିସିଂ କେସ୍ ନୁହେଁ, ଆମକୁ ଲାଗୁଛି ଯେ ୟା ପଛରେ ଗୋଟେ ବିରାଟ ଖରାପ ଅଘଟଣ ରହିଛି। କିନ୍ତୁ ଦେଖନ୍ତୁ ଆଶ୍ଚର୍ଯ୍ୟଜନକ କଥା, ଏ ପୋଲିସ ସେ ଯେଉଁ ଆସିକି ମ୍ୟାଡ଼ାମ କହିଲେ, ମ୍ୟାଡ଼ାମଙ୍କ କଥା ଉପରେ ପୋଲିସ କୌଣସି ଆକ୍ସନ ନେଲା ନାହିଁ। ଆଉ 9 ଦିନ ପରେ 17 ତାରିଖ ଦିନ ନିହାରିକା ପାତ୍ରର ଅର୍ଦ୍ଧଗଳିତ ଶବ ବିଲୁଆଖାଇ ନଦୀ ପଠାରୁ ବାହାରୁଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଇଏ ରାଜ୍ୟ ସରକାର ବିଭିନ୍ନ ସମୟରେ 5T କଥା କହୁଛନ୍ତି, ମୋ ସରକାରର କଥା କହୁଛନ୍ତି, କେତେବେଳେ ମୋ ବସ୍ ମୋ ପୋଲିସ ସବୁ ମୋର ହେଇଯାଇଛି, ସବୁ ଏ ସରକାରରେ ସବୁ ମୋର ହେଇଯାଇଛି, ସବୁ ତାଙ୍କର ହେଇଯାଇଛି। ସ୍ପଷ୍ଟ କରନ୍ତୁ ମୋ ପୋଲିସର ମାଲିକ କିଏ? ଯଦି ପୋଲିସକୁ ଜଣେ ବ୍ୟକ୍ତି ଆପ୍ରୋଚ୍ କରୁଛି, ତାପରେ ଜଣେ ରେସ୍ପେକ୍ଟେବଲ ସିଟିଜେନ୍ ଅଫ୍ ସୋସାଇଟି ଜଣେ ଲେଡି ଡକ୍ଟର ଯାଇକି ନିଜେ କହୁଛନ୍ତି ଯେ ଏ ଝିଅକୁ ଆମେ ଜାଣିଛୁ, ସିଏ ଠିକ୍ ସମୟରେ ଯାଏ ଠିକ୍ ସମୟରେ ଫେରେ, ଆଜି ଫେରି ନାହିଁ, ଆମ ମନରେ ଆଶଙ୍କା ହେଉଛି ତା ସହିତ କିଛି ଖରାପ କାମ ହେଇଥାଇପାରେ, ତା ଜୀବନ ସଙ୍କଟରେ ଥାଇପାରେ, ଏକୁ କ୍ୟାଜୁଆଲି ନିଅନ୍ତୁନି, ଇତିଶ୍ରୀ କଥା କିଏ ବୁଝିବ, କୁନ୍ଦୁଲି ପୀଡ଼ିତା କଥା କିଏ ବୁଝିବ, ଆଣ୍ଡ କିଏ କହିବ ପୋଲିସକୁ ଯେ ତୁମ ଦାୟିତ୍ୱ ହେଉଛି ନିହାରିକାକୁ? ତୁମ ଦାୟିତ୍ୱ ନୁହଁ, ତୁମର ଫାର୍ଷ୍ଟ ପ୍ରାୟୋରିଟି ନୁହଁ ଯେ ସବୁ ତୁମେ ରିସୋର୍ସେସ୍ ଲଗେଇବ ମୁଖ୍ୟମନ୍ତ୍ରୀଙ୍କ ସିକ୍ୟୁରିଟିରେ, ସିଏ ତା ପାଠ ଅଲଗା, କିନ୍ତୁ ମୁଖ୍ୟ ଜିନିଷ ଯେ ସମାଜରେ ସନ୍ତୁଳନ ମେଣ୍ଟେନ୍ କରିବା, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା, କ୍ରାଇମ୍ ଇନ୍ଭେଷ୍ଟିଗେସନ୍ କରିବା, ସେଥିରୁ କ'ଣ ପାଇଁ ପୋଲିସ ଦୂରେଇ ଯାଉଛି, ସେ ପ୍ରଶ୍ନ ମନରେ ଆସୁଛି।